ଏଇ ଦୃଶ୍ୟ ନା ବହୁତ ଜଣଙ୍କୁ ଦେଖିବା ପାଇଁ ବି ଚାନ୍ସ ମିଳେନି। ଆମର ଇଣ୍ଡିଆନ୍ ନେଭିରେ ବି ଆମର ପିଲାମାନଙ୍କୁ ପଠେଇକି ବହୁତ କିଛି କରିବା ପାଇଁ ଏଇଥିରୁ ଆକର୍ଷଣରୁ ଏଇଥିରୁ ଆମକୁ ଉତ୍ସାହିତ ମିଳୁଛି। ସେଥିପାଇଁ ନୌସେନାର ଅଧିକାରୀମାନେ ଆକ୍ରମଣକାରୀଙ୍କୁ ରୋକିବାକୁ ପୁରା ପ୍ରସ୍ତୁତ ଆଜିର ସୋରୁ। ୟେସ୍, ଫାର୍ଷ୍ଟ ଅଫ୍ ଅଲ୍ ଜୟ ହିନ୍ଦ ଏଭ୍ରିୱାନ୍। ଆଣ୍ଡ ଆମେ ସବୁ ଆଜି ଓଡ଼ିଶାବାସୀ ଆଣ୍ଡ ଅଲ୍ ଭାରତବାସୀ ଏଠି ପୁରୀଠାରେ ଆମେ ନୌବାହିନୀ ସେନା ଲାଇକ୍ 4th December ଆମେ ସେଲିବ୍ରେସନ୍ କରୁଛୁ ନୌସେନା ବାହିନୀର ଦିବସ। ଆଣ୍ଡ ଆଇ ଆମ୍ ୟେସ୍, ଆଇ ଆମ୍ ପ୍ରାଉଡ୍ ଟୁ ବି ଆନ୍ ଇଣ୍ଡିଆନ୍ ଆଣ୍ଡ ଓଡ଼ିଶା। ୟେସ୍, ଆଇ ଆମ୍ ସ୍ପିଚଲେସ୍ ରାଇଟ୍ ନାଓ। ବହୁତ ବହୁତ ଏକ୍ସାଇଟେଡ୍ ମାନେ ଲାଗିଲା, ବହୁତ ବଢ଼ିଆ ଲାଗିଲା। ଏତେ ପ୍ରାଉଡ୍ ଫିଲ୍ ହେଉଛି ଯେ କହି ହେବନି। ଆମର ପୁରୀ, ଆମ ଓଡ଼ିଶା, ଯେଉଁଟା ମ୍ୟାରିଟାଇମ୍ ପାଇଁ ଏତେ ଜଣାଯାଏ, ଆଉ ସେଇଠି ହେଉଛି ଏଇ ନେଭି ଡେ, ଆଉ ତାର ରିହର୍ସଲ୍ ଏତେ ବଢ଼ିଆ ଲାଗୁଛି ଦେଖିକି ମୁଁ ଭାବିପାରୁନି ଆମେ ଲାଇଫ୍ରେ ମରିନ୍ କମାଣ୍ଡର୍ସକୁ କେବେ ଦେଖିବାର ଚାନ୍ସ ମିଳିପାରିବ। ଆମେ ସେମାନେ ଏତେ ହାଇଲି କ୍ୱାଲିଫାଏଡ୍ ଏଲିଟ୍ ସୋଲ୍ଜର୍ସ, ଆଉ ସେମାନେ ଏଇଠି ଆମ ସାମ୍ନାରେ ପ୍ରାକ୍ଟିସ୍ କରୁଛନ୍ତି, ଏତେ ବଢ଼ିଆ ଲାଗୁଛି। ପୁରା ଆକାଶରୁ ତାର ଲାଇଟିଂଟା ଦେଲା, ମୋଷ୍ଟଲି ସେଇଟା ବେଶୀ ଆଟ୍ରାକ୍ଟିଂ ଥିଲା। ଆକାଶ ମାର୍ଗରୁ ଶତ୍ରୁକୁ କେମିତି ଦମନ କରାଯାଏ ତାର ଗୋଟେ ନିଚ୍ଛକ ଉଦାହରଣ। ନିଶ୍ଚିତ ନିଶ୍ଚିତ ଭାବେ, ଆଉ ଆମେ ରିଅଲ ଲାଇଫ୍ରେ ଆଉ ରିଅଲ ଆଇରେ ମଧ୍ୟ ଦେଖିଲୁ ଜିନିଷଟା କେମିତି ଆକ୍ଚୁଆଲି ହୁଏ, ଆଉ ବହୁତ ଖୁସି ଲାଗିଲା ଯେହେତୁ ଆମ ପୁରୀରେ ଏଇଟା ହେଉଛି ଅନୁଷ୍ଠିତ। ଆଉ ପୁରୀରେ ଅନୁଷ୍ଠିତ ହେବା ଦ୍ୱାରା ଆମେ ବି ମୋଷ୍ଟଲି ଜଏନ୍ କରିପାରିଲୁ। ଥ୍ୟାଙ୍କ ୟୁ ଟୁ ଆୱାର ନାଭି ଡିପାର୍ଟମେଣ୍ଟ ଫର ଦ୍ୟାଟ୍ ଆରେଞ୍ଜମେଣ୍ଟ। ଆଣ୍ଡ ମୋଷ୍ଟଲି କହିବାକୁ ଗଲେ ତାଙ୍କର ଯେଉଁ ବିଭିନ୍ନ ପ୍ରକାର ଯୁଦ୍ଧର କୌଶଳ ସେ ଏଠି ଯେଉଁଟା ଦେଖେଇଲେ, ଆମେ ଭାବୁଛୁ ନିଶ୍ଚିତ ଭାବରେ ସେମାନେ ମଧ୍ୟ ତାଙ୍କର ଶତ୍ରୁ ପାଇଁ ଦେଖେଇବେ। ବହୁତ ମଜା ଲାଗିଲା, ବହୁତ ଖୁସି ବି ଲାଗିଲା ଦେଖିକି ଯାହା ହଉ ପୁରୀରେ ପ୍ରଥମ ଥର ଏଇଭଳିଆ ମାନେ ସୁଯୋଗ ମିଳିଲା ସମସ୍ତେ, କି ଏଆର କେତେ ଫ୍ୟାସିଲିଟି ଅଛି କେମିତି କ'ଣ ଇଏ, ଏଇଟା ବି ବୁଷ୍ଟ କରିବ ଯେଉଁ ଅଗ୍ନିବୀରର ଯେଉଁ ପିଲାମାନେ ଇନ୍ସେପ୍ଟ ହେଉଛନ୍ତି ତାଙ୍କୁ ବି ଏଇଟା ଠିକଣାକୁ ବାଇସ୍ କରିବ ଯେ ଏଥିରେ ଏଣ୍ଟ୍ରି କରିବା ପାଇଁ। जदि आपंक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।